ସେ ଜେନୁଇନ୍ଲି କେମିତି ଗାତ କରନ୍ତି? ଡାଇରେକ୍ଟ ସିଧା ଗାତ ହେଇଯିବ, ପୁରା ଭିତରୁ ଭିତରୁ ପଳେଇବ, ଯେତେ ବଡ କଙ୍କଡ଼ା ସେତେ ଭିତରୁ ହେଇଯିବ। ସେଠୁ ପାଣି ଆସିଲେ ପୁଣି ବାହାରିବ ନା କ'ଣ? ପାଣି ଆସିଲେ ସେ ଭାରି ପଳେଇବ ଆଉ। ହଁ, ନ ଆସିଲେ, ନ ଆସିଲେ ରହିଲା। ମାନେ ତମେ ସଡନ୍ ଦେଖିବି ଦେଲ କେ ଆସିଲେ ବୋଲି କ'ଣ? ମାଇଲେ ଯାଇକି ଧରିବ ନହେଲେ ନାହିଁ। ଏଇଠି ଆସିଥିଲା ଗୋଟେ ପଳେଇଲା ସାଙ୍ଗେ। ହଁ, ଏଇଟା ହଁ ହେଇଯିବ।